ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ 6:15 ହେଇଗଲାଣି। ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ଅଲ୍ କାମ ସରିଗଲାଣି। ଏବେ ଚା ବସିଛି, ଚା ପିଇବା। ଆଉ ସକାଳ ମର୍ଣ୍ଣିଂରେ ତ ଜାଣିଥିବେ ସମସ୍ତଙ୍କର ଚା ର ଆବଶ୍ୟକତା ଥାଏ। ମୁଁ ବି ସେମିତି ଚା ବସେଇ ଦେଇଛି। ଚା ବାସ୍ ଫୁଟିଆ ଫୁଟିଆ ହେଇଗଲାଣି ଆମର। ଚା ସହିତ ଟିକେ ନିମିକି ଆଉ ଚା ଖାଇଦେବା। ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, ଜମାରୁ ସମୟ ବି ହେଉନି। ଦୁଇ ଝିଅ ବହୁତ ଡିଷ୍ଟର୍ବ କରୁଛନ୍ତି, ଘରେ ରହିଯାଉଛନ୍ତି ଛୁଟିରେ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଆଜି ମନେ କଲି ଟିକେ ବି ଫାଙ୍କା ମିଳିଛି। ଆଜି ଭୋରୁ ଉଠିଲେଣି, ବହୁତ ଭୋରୁ ଟିକେ ସମୟ ମିଳିଗଲା। ମୁଁ କହିଲି ଆଉ ସବୁ କାମ ସରିଲାଣି, ଖାଲି ନାସ୍ତା କରିବା ଆଉ ଚା କଲା ସମୟରେ ଟିକେ ଭିଡ଼ିଓ କରିଦେବା। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଭଗବାନ ଏତିକି ସମସ୍ତଙ୍କୁ ଦିଅନ୍ତୁ, ଆରୋଗ୍ୟ ରଖନ୍ତୁ ଆଉ ଦେହ ପା ସବୁବେଳେ ସୁସ୍ଥ ଆଉ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାକୁ ସେତିକି ଯୋଗେଇ ରଖିଥାନ୍ତୁ ସମସ୍ତଙ୍କ ପାଇଁ। ଆଉ କିଛି ବି ଅଧିକ ଆଶା କରନ୍ତୁନି। ଆଉ କ'ଣ କହିବି? ମୁଁ କହିବି ଏତିକି କହୁଛି ଯେ ସମସ୍ତଙ୍କୁ, ସମସ୍ତେ ଭାଇ ଭଉଣୀ, ମା ମାଉସୀ, ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଭିଡ଼ିଓ, ଅଲ୍ ଭିଡ଼ିଓ ସମସ୍ତେ, ମୋର ଏକା ନୁହେଁ, ସମସ୍ତେ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ତାଙ୍କର ଯେମିତି ଗୋଟେ, ମୋର ଯେମିତି ଗୋଟେ ଆଶା ସ୍ୱପ୍ନ ଅଛି, ସମସ୍ତଙ୍କର ନିଶ୍ଚିନ୍ତ ସେମିତି ଗୋଟେ ଗୋଟେ ଥିବ। ସେମାନଙ୍କର ବି ପୂରଣ ହେଉ ମୁଁ ବି ଚାହୁଁଛି। ଆଉ ଆଗକୁ ଯିବାକୁ ତାଙ୍କୁ ଟିକେ ସାହାଯ୍ୟ ଆପଣମାନେ କରନ୍ତୁ। ମୁଁ ବି କରିବି, ମୋ ପାଇଁକା ବି ଆପଣମାନେ କରିବେ। ସମସ୍ତଙ୍କ ସମସ୍ତଙ୍କ ପାଇଁକା ଟିକେ ସପୋର୍ଟ କଲେ ସେମାନେ ଆଗକୁ ଯାଇପାରିବେ। ତମର ଗୋଟେ ଗୋଟେ ସପୋର୍ଟ ତାଙ୍କ ପାଇଁକା ବହୁତ ବଡ଼ ଆଶୀର୍ବାଦ ସାଙ୍ଗରେ ସମାନ। ଏମିତି କେହି ନାହିଁ ଯେ କହିବେ ମୋତେ କିଏ ସପୋର୍ଟ ନ କଲେ ମୁଁ ଆଗକୁ ପଳେଇବି, ସେମିତି କିଛି ବି ନାହିଁ। ମୋର ବି ଏତିକି ବାଟ ଯେଉଁ ଆସିଛି, ମନିଟାଇଜ୍ ପାଖାପାଖି ହେଇଗଲାଣି ମୋର। କମ୍ପ୍ଲିଟ୍ ମନିଟାଇଜ୍ ହେଇନି, କାହିଁକିନା ମୋର ୱାଚ୍ ଟାଇମ୍ ଟିକେ ହେଇନି ବୋଲିକା ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆପଣମାନଙ୍କ ଭଲ ପାଇବା ଢେର ସାରା ମୋ ମୋ ସହିତ ଅଛି, ରହିଛି, ରହିଥିବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ମୋ ଫ୍ରେଣ୍ଡସ୍ ଯେତିକି ବିଶ୍ୱାସ ଭରସା ମୋ ପ୍ରତି ରଖିଛନ୍ତି, ସ୍ନେହ ସଦା ଭଲ ପାଇବା ସେମିତି ସବୁବେଳେ ରଖିଥାନ୍ତୁ ଆଉ ସମସ୍ତଙ୍କ ପ୍ରତି ରଖିଥାନ୍ତୁ। ବହୁତ ସାରା ସପୋର୍ଟ ମୋତେ କରୁଛନ୍ତି। ଆଉ ଖାସ୍ କରିକି କିଛି କିଛି ଲୋକ ଅଛନ୍ତି, ଏତେ ସପୋର୍ଟ କରୁଛନ୍ତି ଯେ ନିଜ ଖାଇବା ପିଇବା ଛାଡ଼ିକିରି ମୋର କେମିତି ୱାଚ୍ ଟାଇମ୍ ହେବ ଆଉ କେମିତି ମୁଁ ଆଗକୁ ଯାଇପାରିବି। ମୁଁ ତ ସେମାନଙ୍କ ନାଁ ନେବି, କିନ୍ତୁ ମନିଟାଇଜ୍ଟା ହେଇସାରୁ ସେମାନଙ୍କ ନାଁ ନେବି। ସେମାନେ ମୋ ପାଇଁ ଭଗବାନଙ୍କ ସାଙ୍ଗେ ସମାନ। ବହୁତ ସପୋର୍ଟ, ବହୁତ ସପୋର୍ଟ, ମାନେ ଏମିତି ସପୋର୍ଟ ଯେ କହନ୍ତି ନିଜ ପରିବାର ଲୋକ, ନିଜ ଘର ଲୋକ ଏତିକି ସପୋର୍ଟ କରନ୍ତି। କିନ୍ତୁ ଘର ଲୋକର ଟିକେ କମ୍ ପାଇଥିଲି, କାହିଁକି ନା ତାଙ୍କୁ ଟିକେ ବହୁତ ଭୟ। ମୁଁ ଆଜି ଖୋଲିକି କହୁଛି, ସୋସିଆଲ ମିଡ଼ିଆ ଭଲ ନୁହେଁ। ତାଙ୍କର ସେଥିପାଇଁକା ଡରଟା ରୁହେ ମନରେ, କାଳେ କିଏ ଖରାପ କମେଣ୍ଟ କରିବ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦ ଦୋଷରୁ ଆଉ ଆପଣମାନଙ୍କର ଭଲ ପାଇବା ଦୋଷରୁ ମୋତେ ଆଜି ପର୍ଯ୍ୟନ୍ତ ବି କେହି ଖରାପ କମେଣ୍ଟ ଦେଇନାହାନ୍ତିନି। ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ସହିତ ଥାଏ। ଯେଉଁମାନେ ଖରାପ କମେଣ୍ଟ ଦେବାକୁ ଚାହୁଁଛନ୍ତି ଅଲ୍ ଭିଡ଼ିଓରେ ବି, ଆପଣମାନେ ନ ଦେଇପାରିବେ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକିନା ଗୋଟେ ସ୍ତ୍ରୀ ହଉ, ଗୋଟେ ଝିଅ ହଉ, ଗୋଟେ ପୁଅ ହଉ କି ଗୋଟେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଗୋଟେ କେତେ ଆଶା ଭରସା ନେଇକି ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, କେତେ ସଂଘର୍ଷ କରିକି। ମୁଁ ମୋ ତରଫରୁ କହୁଛି, ମୁଁ କେତେ କଷ୍ଟ କରିକିରି ଏତେ ବାଟ ଆସିଛି। ଦୁଇ ଦୁଇଟା ଝିଅ ମୋର, ଘର ପରିବାର, ଖାଇବା ପିଇବା, ଘର କାମ, ଘରର କେତେ କାମ ହେଉଥିବ ଆପଣମାନେ ତ ଜାଣୁଥିବେ। ତାପରେ ବି ଆମର ଘରର କାମ ଚାଲିଛି। ଦେଖନ୍ତୁ କେମିତି ଇଟା ଫିଟା ବାଡ଼ା ହେଇଛି, ଏସବୁ ପ୍ଲାଷ୍ଟର ହେବ ବୋଲିକା। ଆଉ ଇଟା ଫିଟା ବାଡ଼ା ହେଇକିରି ରହିଛି ଅଲରେଡ଼ି। ସେ କାମଟା ବି ଅଧା ଅଧୁରା ରହିଛି, ହେବ। ମୌସମଟା ଟିକେ ଭଲ କରୁନି, ସିମେଣ୍ଟ ଫିମେଣ୍ଟ ଆସିକି ସେ ଢଳେଇ ହେବ। ତଥାପି ଏତେ ସାରା କାମ ଭିତରେ ବି, ଘର କାମ ଭିତରେ ବି, କାହିଁକିନା ତୁମକୁ ଯିଏ ସପୋର୍ଟ କରୁଛନ୍ତି, ତୁମେ ତ ତାଙ୍କୁ କରିବାକୁ ପଡ଼ିବ। ନ କଲେ ତାଙ୍କ ମନରେ ବି କିଛି କଷ୍ଟ ଆସିଯିବ କି ମୁଁ ରାନୀ ଦିଦିଙ୍କୁ କେତେ ସପୋର୍ଟ କରୁଛି, ରାନୀ ଦିଦି ମୋତେ କରୁନାହାନ୍ତିନି। ଏଇଟା ତାଙ୍କ ମନରେ ଗୋଟେ କେଁ ଆସିବ। ଏତେ କାମ ଭିତରେ ବି କାଲି ଆମର, ଆମେ କାହାରିକି ମଜୁରିଆ ଲଗାଉନୁ। ଆମେ ଆମ ଦିଅର ଭାଉଜ, ଆମେ 2 ଜଣ, ଆମ ମାଆ ବି ଅଛନ୍ତି, ଟିକେ ସପୋର୍ଟ କରୁଛନ୍ତି। ଆମର ଯେକୌଣସି ଘର କାମ ହଉ, ଆମେ ମିଶେଇ ସଜେଇ କରିଦିଉ। କାହିଁକିନା ନିଜ ଘରର କାମ ନିଜେ କଲେ କିଛି ସେ ମଜୁରିଆ ସାଙ୍ଗରେ ଆଉ ଦରକାର ବି ପଡ଼ିବନି। ସେଥିପାଇଁକା ଆମେ କାଲି ସବୁ ଇଟାକୁ ସବୁ ବାଡ଼େଇକିରି ଧୁରମସ କରିକି ରଖିଦେଇଛୁ। ଖାଲି ଆଜି ଯଦି ହେବ ସୁବିଧା, ଢଳେଇଟା ହେଇଯିବ। ଘର ଭିତରଟା ଧୂଳି ଧୂଳି ବହୁତ ଜୋରରେ ହେଉଛି। ଛୁଆ ବି ନାସନା ମସନା ହେଇଯାଉଛନ୍ତି, ବାଲି ବାଲି ଫାଲି ସବୁ ହେଇଯାଉଛି। ଆଉ ଅଟୋମେଟିକ୍ ବାଲି ରହିବ ମାନେ ସାପ, ବେଙ୍ଗ, ଭଲ ମନ୍ଦ ଏସବୁ ରହିବେ। ତଥାପି ବହୁତ ଦିନ ହେଇଗଲାଣି, ହେଇପାରୁନି। ଦିଅର ବାହାରକୁ ପଳେଇ ଯାଇଥିଲେ, ଏବେ ତ ଘରେ ଅଛନ୍ତି, ଆଉ ଯିବାରେ ନାହିଁ ଏବେ ପ୍ଲାନିଂ। ଠାକୁରଙ୍କ ଦୟାରୁ ଏଇଠି ଯେତିକି ହେଉଛି ଦୁଃଖେ ସୁଖେ ଚାଲିଛି। ଆଉ ମୁଁ ଏତିକି ଚାହୁଁଛି, ଫ୍ରେଣ୍ଡସ୍ମାନଙ୍କ କତିରୁ ଆଶା କରୁଛି, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ପ୍ରଭୁ ଦୟାରୁ, ଜଗନ୍ନାଥ ପ୍ରଭୁ ଗଲେ ମନ୍ଦିରକୁ, ମୁଁ ଆଉ ଗୋଟେ ଭିଡ଼ିଓ ସେଥିପାଇଁ କଲି। ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ, ମୋତେ ଯେତିକି ସପୋର୍ଟ କରିଛ ଆଉ ମୋ ଫ୍ରେଣ୍ଡ ସମସ୍ତେ, ଯେତିକି ୟୁଟ୍ୟୁବ୍ ଫ୍ରେଣ୍ଡ ସବୁ ସପୋର୍ଟ କରିଛନ୍ତି, ସମସ୍ତେ ଆରୋଗ୍ୟ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏମିତି ଢେର ସାରା ସପୋର୍ଟ କରିଥାନ୍ତୁ। ତାଙ୍କ ସ୍ନେହ ସଦା ଭଲ ପାଇବା ପାଇକି ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଆଉ ମୋ ଦେହଟା ବି ଭଲ ନାହିଁ, ଅସୁସ୍ଥ ଅଛି, ଥଣ୍ଡା ହେଇଯାଇଛି, ଭଲ ବି ନାହିଁ। ମୁଁ କହିଲି ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓ କରିପାରୁନି, ସେଥିପାଇଁ କରିଦେଲି ଭିଡ଼ିଓଟି। ଆପଣମାନଙ୍କୁ ଏତିକି ଆଶା କରୁଛି ଆପଣମାନଙ୍କ କତିରୁ, ଯେମିତି ଫାଷ୍ଟ ଏବେ ତକ ମଝିଆ ମଝିରେ ଆଣିକି ମୋତେ ଛାଡ଼ିଛନ୍ତି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସେତିକି ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖିଥାନ୍ତୁ ଯେ ମୁଁ ଲାଷ୍ଟ ତକ ଆପଣମାନଙ୍କ ଆଶୀର୍ବାଦ ନେଇକି ଯାଏ। ମୋ ହାତ କେବେ ବି ଛାଡ଼ିବେନି। ଆଉ ଏତିକି କହିକି ମୋ କଥା ରଖୁଛି। ଆଗାମୀ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।